ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଏଇ ଯେଉଁ ଯୁଦ୍ଧ ଚାଲିଛି 27-28 ଦିନ ହେଇଗଲାଣି, ଏବଂ ୟା ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଯେଉଁ ଅପିଲ୍ କରିଛନ୍ତି ଅସ୍ତ୍ରବିରତି ପାଇଁ, ମାନବୀୟ ସହାୟତା, ତା ସହିତ ଯେଉଁ ପଣବନ୍ଦୀକୁ ଉଦ୍ଧାର କରିବା ପାଇଁ, କ'ଣ କହିବେ? ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆଟାକ୍ ହେଇଥିଲା ହମାସ ପକ୍ଷରୁ 7 ତାରିଖ କଥା ଆମେ ଟିକେ ମନେ ପକାଇବା, ଯେତେବେଳେ କଣ୍ଟିନ୍ୟୁ 20 ମିନିଟ ଭିତରେ 5000 ରକେଟ୍ ସେମାନେ ଆଟାକ୍ କରିଥିଲେ, ତାର ଠିକ ପରବର୍ତ୍ତୀ ଦିନ 24 ଘଣ୍ଟା ଭିତରେ ବାଇଡେନ୍ ହିଁ ପ୍ରଥମ ଲୋକ ଯିଏକି କହିଥିଲେ ସମସ୍ତ ସହାୟତା ମୁଁ ଯୁଦ୍ଧ ପାଇଁ ଯୋଗାଇଦେବି ଏବଂ ସବୁକିଛି ସେ ଦେଇଥିଲେ ମଧ୍ୟ। ତେବେ ବର୍ତ୍ତମାନ ଯୋଉ ମାନବୀୟ ଆଧାରରେ ଯୋଉ କଥା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଙ୍କର ଭାଷା, ସେ ଭାଷାକୁ ବର୍ତ୍ତମାନ ବାଇଡେନ୍ କହୁଛନ୍ତି କିଛି ସମୟ ପାଇଁ ଯୁଦ୍ଧ ବିରତି କରିବା ପାଇଁ ସେ ନେତାନ୍ୟାହୁ ରିକ୍ୱେଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ଆଉ ଗୋଟେ କଥା, ଆଉ ଗୋଟେ ଦିଗ ସେଠି ଦେଖାଯାଉଛି ଯେ ଯଦି ଏହା ଆରବ କଣ୍ଟ୍ରିର ପ୍ରେସର ହେଇପାରେ, କାରଣ ଯୋଉମାନେ ଫ୍ରେଣ୍ଡ ଅଛନ୍ତି ଆରବର, ଯୋଉ 57 କଣ୍ଟ୍ରି ଭିତରୁ କିଛି ଆମେରିକାର ଫ୍ରେଣ୍ଡ ଅଛନ୍ତି, ଦେମେ ପ୍ରେସର ଟୁ ବାଇଡେନ୍, କାହିଁକି ନା ଯଦି ସେ ବାଇଡେନ୍ ଏପଟେ ଏହାଙ୍କ କଥା ରକ୍ଷା ନ କରୁଛନ୍ତି, ତେବେ ମଧ୍ୟ ଆଗାମୀ ଦିନରେ ଆଉ ଗୋଟେ ୱାର୍ ଫ୍ରଣ୍ଟ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଇରାନକୁ ଲିଡ୍ କରିକି। ତେଣୁ ବର୍ତ୍ତମାନ ବାଇଡେନ୍ଙ୍କୁ ଏପରି ଉକ୍ତି, ବା ଯେମିତି ଆମେ କହିଲୁ 7 ତାରିଖ ପରେ 8 ତାରିଖ ଦିନ ଏବଂ ପରେ ପରେ ଆସି ସିଧାସଳଖ ଇସ୍ରାଏଲରେ ପହଞ୍ଚିବା, ତାହା ଗୋଟେ ୱାର୍ଲଡରେ ଗୋଟେ ଜିଓ ପଲିଟିକ୍ସର ଗୋଟେ ପ୍ରକାର ଆମେ କହିବା ଛାପ ଛାଡ଼ିଯାଆନ୍ତି। ଯଦି ତେଣୁ ବର୍ତ୍ତମାନ ମଧ୍ୟ ଯେପରି ସିଜ୍ ଫାୟାର ପାଇଁ ବା ଯୁଦ୍ଧ ବିରତି ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଏଥିରେ ଗୋଟେ ଆରବ ପ୍ରେସର ଭଳିଆ ଲାଗିଛି ବାଇଡେନ୍, କାରଣ ଆଗାମୀ ଦିନରେ ଇଲେକ୍ସନ ଅଛି, ନିଜର ବ୍ୟକ୍ତିତ୍ୱକୁ ନିଜର ରେପୁଟେସନକୁ ବଞ୍ଚାଇବା ଚକ୍କରରେ ବର୍ତ୍ତମାନ ଏପଟି ବୟାନ ନଦେଲେ ଆରବ ମଧ୍ୟ ତାଙ୍କ ବିରୋଧ ହେଇଯିବେ, ଏହା ଗୋଟେ ପ୍ରକାର ଆଶା ମାନେ ସନ୍ଦେହ କରାଯାଉଛି। ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେଉଁ ଅସ୍ତ୍ରବିରତି ପାଇଁ ଅପିଲ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭାରତ ତରଫରୁ ମଧ୍ୟ ଅପିଲ୍ କରାଯାଇଥିଲା, ଯେଉଁ ସମୟରେ ଯେଉଁ ଭାରତୀୟମାନେ ପ୍ରବାସୀ ଭାରତୀୟ ସେମାନଙ୍କୁ ଅଣାଯାଇଥିଲା, ବର୍ତ୍ତମାନ ସମୟରେ ଆମେରିକା ତରଫରୁ ମଧ୍ୟ ପଣବନ୍ଦୀକୁ ସୁରକ୍ଷିତ ମୁକୁଳାଇବା ପାଇଁ ଏଭଳି ଅପିଲ୍, କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯେଉଁଭଳି ବର୍ତ୍ତମାନ କହିପାରିବା ଯେଉଁ ଆଟାକିଂ ମୋଡ୍ରେ ଅଛନ୍ତି, କ'ଣ କରିପାରନ୍ତି? ଦେଖନ୍ତୁ, ପଣବନ୍ଦୀଙ୍କୁ ଆମେ ଦେଖିଥିଲୁ ଇସ୍ରାଏଲରେ 2011 ମସିହାରେ ମଧ୍ୟ ଠିକ୍ ସେହିପରି ସେମାନେ ଜଣେ ଇସ୍ରାଏଲ ପଣବନ୍ଦୀ ବିରୋଧରେ 1100 ଲୋକଙ୍କୁ ଛଡ଼ାଇବା ପାଇଁ ମଧ୍ୟ ଡିଲ୍ କରିଥିଲେ ଏବଂ ସେଥିରେ ନେତାନ୍ୟାହୁ ମଧ୍ୟ ରାଜି ହେଇଥିଲେ। ତେବେ ବର୍ତ୍ତମାନର କଥା ଦେଖାଯାଉଛି ଏଥିରେ ଯେଉଁ 222 ଜଣ ପଣବନ୍ଦୀଙ୍କୁ ବର୍ତ୍ତମାନ ସେମାନେ ରଖିଛନ୍ତି ଏବଂ ତା ମଧ୍ୟରେ ମୂଲଚାଲର ଯୋଉ ଷ୍ଟେଜ୍ 2 ଆସେ ୱାର୍ରେ, ଯେମିତି ଆମେ କହୁ 3ଟି ସ୍ତରରେ ଯୁଦ୍ଧ ହୁଏ, ଗୋଟେ ଡିଷ୍ଟ୍ରକ୍ସନ ଲେଭେଲ ସରିଯାଇଛି, ଏବେ ମୂଲଚାଲ ଲେଭେଲ, କାରଣ ହମାସ ପକ୍ଷରେ ଯୋଉ ଆମେ କହୁଛୁ ବର୍ତ୍ତମାନ ୱେପନ୍ ସପ୍ଲାଏ କୁହନ୍ତୁ ବା ସପ୍ଲାଏ ଚେନ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ମୂଳଚାଲର କଥା ଆସୁଛି, ତେବେ ନେତାନ୍ୟାହୁ ଏଥିରେ ସରେଣ୍ଡର ହେଇନାହାନ୍ତି, ଲାଷ୍ଟ ଆମେ 27 ଦିନ ଧରି ଦେଖୁଛୁ ଏବଂ ଏହି ସରେଣ୍ଡର ପଏଣ୍ଟରେ ବର୍ତ୍ତମାନ ଯଦି ଆମେରିକା ତାକୁ ପ୍ରେସର କରନ୍ତି, ତେବେ ନେତାନ୍ୟାହୁଙ୍କର ୱାର୍ କେବିନେଟ୍ ଡିସିସନ ନେବ, ତାଙ୍କ ରକ୍ଷା ମଧ୍ୟ ଡିସିସନ ନେବେ।